ବୁଦ୍ଧିମାନ କିଏ? ରଘୁନାଥ ଓ ବଳରାଜ ଦୁଇ ବନ୍ଧୁ। ଭାବନ୍ତୁ ଯେ ଜଣେ ଅନ୍ୟଠାରୁ ଅଧିକ ବୁଦ୍ଧିମାନ। ଥରେ ଦୁହେଁ ରାସ୍ତାରେ ବିବାଦ କରିବା ବେଳେ ପ୍ରିୟନାଥ ନାମକ ସେହି ଗ୍ରାମର ଅନ୍ୟ ଏକ ଭଦ୍ରଲୋକ ସେଠାରେ ପହଞ୍ଚି କହିଲେ, ମୁଁ ତୁମ ଦୁହିଁଙ୍କର ବିବାଦ ଭାଙ୍ଗିଦେବି। ଦେଖ, ମୁଁ ତୁମ ଦୁହିଁଙ୍କୁ ଏକ ପ୍ରଶ୍ନ ପଚାରିବି। ଯିଏ ଭଲ ଉତ୍ତର ଦେଇପାରିବ ସେ ହିଁ ବୁଦ୍ଧିମାନ। ଯଦି ତୁମ ଦୁହିଁଙ୍କ ଭିତରୁ କିଏ ବି ଉତ୍ତର ଦେଇପାରିବ ନାହିଁ, ତେବେ ମୁଁ ସମସ୍ତଙ୍କଠାରୁ ବୁଦ୍ଧିମାନ ଆଉ ତୁମେ ଦୁହେଁ ମୂର୍ଖ ବୋଲି ପ୍ରମାଣିତ ହୋଇଯିବ। ଠିକ୍ ଅଛି, ମୁଁ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବି ନାହିଁ। ବଳରାଜ ଏହା କହି ସେ ସ୍ଥାନ ଛାଡ଼ି ଚାଲିଗଲେ। ତାପରେ ପ୍ରିୟନାଥ କହିଲେ, ଦେଖିଲ ତ, ତୁମ ଦୁହିଁଙ୍କ ମଧ୍ୟରେ ବଳରାଜ ହିଁ ଅଧିକ ବୁଦ୍ଧିମାନ। କାରଣ ମୁଁ ତୁମ ଦୁହିଁଙ୍କୁ ଏପରି ଏକ ଜଟିଳ ପ୍ରଶ୍ନ ପଚାରିଥାନ୍ତି ଯେ ଯାହାର ଉତ୍ତର ମୁଁ ନିଜେ ମଧ୍ୟ ଜାଣିନାହିଁ। ବଳରାଜ ମୋ ମନ କଥା ଜାଣିଦେଲା। ତାପରେ ରଘୁନାଥ ଯାଇ ବଳରାଜ ଘରେ ପହଞ୍ଚି ତାକୁ କହିଲା, ପ୍ରିୟନାଥ ତ ତୁମକୁ ହିଁ ଅଧିକ ବୁଦ୍ଧିମାନ ବୋଲି କହିଲେ। ବଳରାଜ ଆଶ୍ଚର୍ଯ୍ୟ ହୋଇ କହିଲା, ଦେଖି ହଠାତ୍ ମୋ ପେଟ କାମୁଡ଼ିଲା ବୋଲି ମୁଁ ସେ କଥା ନ କହି ମିଛ କହି ଚାଲିଆସିଲି। ଏବେ ଦେଖୁଛି ସେହି ମିଛ ଯୋଗୁଁ ହିଁ ମୁଁ ଅଧିକ ବୁଦ୍ଧିମାନ ବୋଲି ପ୍ରମାଣିତ ହେଲି। ରଘୁନାଥ ମନ ଦୁଃଖ କରି କହିଲା, ମୋର ବି ପେଟ ଯନ୍ତ୍ରଣା ହୁଏ, କିନ୍ତୁ ଠିକ୍ ସମୟରେ ହୁଏ ନାହିଁ। ଟିକିଏ ଆଗରୁ ହୋଇଥିଲେ ମୁଁ ଅଧିକ ବୁଦ୍ଧିମାନ ହୋଇଥାନ୍ତି। ନମସ୍କାର। ଜୟ ଜଗନ୍ନାଥ।